ସୋ ପିଲାମାନେ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟରର ଯେଉଁ ରହିଛି ଫିଜିକାଲ ମେଜରମେଣ୍ଟ, ଯେଉଁ ପିଲା 168 168.5 କିମ୍ବା 167 167.5 ଏଇ ଯେଉଁ ସେଣ୍ଟିମିଟରର ପିଲା ରହିଲେ, ହାଇଟ୍ର ପିଲା ରହିଲେ, ସେମାନେ ବହୁତ ଡାଉଟ୍ରେ ଅଛନ୍ତି କି ଆମେ ଫିଜିକାଲରେ କ୍ୱାଲିଫାଏ କରିପାରିବୁ କି ନାହିଁ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପରେ ଆମେ ଯେଉଁ ୱାକିଂ ଅଛି ତା ପାଇଁ କ୍ୱାଲିଫାଏ କରିପାରିବୁ କି ନାହିଁ। ସୋ ପିଲାମାନେ ବହୁତ ପିଲା କ'ଣ କରନ୍ତି ନା, ତାଙ୍କର ହାଇଟ୍ ମାପି ଦେଇଥାନ୍ତି ନିଜେ ନିଜେ, ଯେଉଁମାନେ ବର୍ଡର ଲାଇନ୍ରେ ଅଛନ୍ତି, ଯେମିତିକି 168 ଆପଣଙ୍କର ମାଗିଛି ଜେନେରାଲ, ଯେଉଁ ରହିଛି ଆପଣଙ୍କର SC BC SC ଆଉ ଜେନେରାଲ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କହୁଛି, ଯେକୌଣସି କ୍ୟାଣ୍ଡିଡେଟ୍ ଆପଣ ଭାବିପାରନ୍ତି। ଆପଣ ନିଜେ ନିଜେ ମାପି ଦେଇଛନ୍ତି ଆପଣଙ୍କର ଘରେ ଥାଇକି ମେଜରିଂ ଟେପ୍ରେ, ମୋର 170 ହେଉଛି, 168 ମାଗିଛି, 170 2 ସେଣ୍ଟିମିଟର ଅଧିକା କରିଦେଇଛନ୍ତି, ଆପଣ ଭୁଲରେ କରିଦେଇଥାଇପାରନ୍ତି, ଓକେ, ସେଠି ଯାଇକି କଟିଯିବେ, ଓକେ। ତ କେମିତି ପରଫେକ୍ଟଲି ଆପଣ ମେଜରମେଣ୍ଟଟା କରିବେ, ଦେଖନ୍ତୁ ଗୋଟେ ମେଜରିଂ ଟେପ୍ ଅଛି ମୋ ପାଖରେ, ମୋ ପାଖରେ ସ୍କେଲ୍ ନାହିଁ, ତ ଗୋଟେ ଛୁରୀ ଥିଲା, ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆପଣ କ'ଣ କରିବେ ନା, ଆପଣଙ୍କର ମେଜରିଂ ଟେପ୍ଟାକୁ ଏମିତି କରିଦେଲେ, ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ଅଛି ଆପଣ କ'ଣ କରିବେ ନା, ଗୋଡ଼ ଦେଇଦେଲେ, ଓକେ, ଗୋଡ଼ ଦେଇକି କ'ଣ କରିବେ ନା, ଦେଖନ୍ତୁ ସେ ପିଲାମାନେ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଛୁରୀ ରହିଲା କିମ୍ବା ଗୋଟେ ସ୍କେଲ୍ ରହିଲା, ଆପଣ ଜଷ୍ଟ ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଠିଆ ହେଲେ, ଓକେ, ଯେଉଁଟାକି ପୁରା ସମାନ ଥିବ, ଓକେ। ତାପରେ ଘରର କାନ୍ଥ ଅଛି, ଓକେ, ଏଇ ଟାଇପ୍ର ଏଇଠି ରଖିକି, ଚୁଟି ପାଖରେ ରଖିକି ପୁରା ସିଧାରେ ଗୋଟେ ମାର୍କ ଦେଇଦେବେ, ମାର୍କ ଦେଇଦେଲେ, ତ ମାର୍କ ହେଇଗଲା, ଏଇଠି ଆପଣଙ୍କର ମାର୍କ ହେଇଗଲା, ଏଇଟା କ'ଣ କରିବେ ନା, ନେଇଗଲେ ସେଇ ଫ୍ଲାଟ୍ ସର୍ଫେସ୍କୁ ମାପିଦେବେ, ଓକେ, ସେଇ ମାପ ଯାଏ ମାପିଦେଲେ ଆପଣଙ୍କର ପରଫେକ୍ଟ, ଯେଉଁଟା ପୁରା ମାନେ ପ୍ରତିଟି ସେଣ୍ଟିମିଟର MM ର ହାଇଟ୍ ଆପଣ ପାଇପାରିବେ। ଆପଣ ନିଜେ କରିକି ଦେଖନ୍ତୁ, ନିହାତି ଭାବେ ଆପଣ ଜାଣିପାରିବେ ଆପଣଙ୍କର ପରଫେକ୍ଟ ହାଇଟ୍ କେତେ। ସୋ ପିଲାମାନେ ହାଇଟ୍ ମୁଁ କ'ଣ, ଭଗବାନ ବି ଆସିଲେ ଆପଣଙ୍କର ବଢ଼େଇ ପାରିବେନି, ଏଇଟା ସମସ୍ତେ ଜାଣିଛନ୍ତି, ବଟ୍ ଏଇଟା ଗୋଟେ ଟ୍ରିକ୍ ଆପଣଙ୍କ ପାଇଁ, ଆପଣଙ୍କୁ ଜଷ୍ଟ ଏକ୍ଜାମ୍ରେ ପାସ୍ କରିବାର ଅଛି। ଯେଉଁ 1 ସେଣ୍ଟିମିଟର କି 1/2 ସେଣ୍ଟିମିଟର ଆପଣଙ୍କର କମୁଛି, ଆପଣ ନିହାତି ସେଇଟାକୁ ଆପଣ ଟ୍ରିକ୍ ମାଧ୍ୟମରେ ସେଇଠି ଆପଣ ଆପ୍ଲାଏ କରିକି ପାସ୍ କରିଯାଇପାରନ୍ତି। ତ ନିହାତି ଭାବେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ UR SC BC ଆଉ SC, ଏଇ ତିନିଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 168 ସେଣ୍ଟିମିଟର, ଆଉ ଆପଣଙ୍କର ST ପିଲାଙ୍କ ପାଇଁ ରହିଛି 158 ସେଣ୍ଟିମିଟର। ତା ମାନେ ଆପଣଙ୍କର ଯେଉଁ ରହିଛି 168 ସେଇଟା ହେଉଛି ପାଖାପାଖି 5 ଫୁଟ୍ 6 ଇଞ୍ଚ, ଆଉ ST ପିଲା ଯେଉଁ ରହୁଛନ୍ତି ତାଙ୍କର ରହିଛି 158 ସେଣ୍ଟିମିଟର, ତା ମାନେ ସେଇଟା ହେଉଛି 5 ଫୁଟ୍ 2 ଇଞ୍ଚ, ଓକେ। ତ କ୍ଲିୟର ହେଲା। ତାପରେ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି କେତେ, ସବୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଫିମେଲ୍ର ଯେତେ ବି କ୍ୟାଟାଗୋରୀ ରହିଲେ ସମସ୍ତଙ୍କ ପାଇଁ ରହିଛି 153 ସେଣ୍ଟିମିଟର, ଓକେ, ପାଖାପାଖି 5 ଫୁଟ୍ର ହାଇଟ୍ ରହୁଛି, ଓକେ। ତ ପିଲାମାନେ ହାଇଟ୍ ମୁଁ କ'ଣ, ମେଡିସିନ୍ କ'ଣ, ଭଗବାନ ବି ଆପଣଙ୍କର ବଢ଼େଇ ପାରିବେନି, ଏଇଟା ଗ୍ୟାରେଣ୍ଟି ଦେଉଛି, କାହିଁକିନା 21 ଇୟର୍ ଗୋଟେ ଥାଏ, ସେଇ ପିରିୟଡ୍ ଯାଏଁ ଆପଣଙ୍କର ହାଇଟ୍ ବଢ଼ିଯାଏ, ତାପରେ ଆପଣଙ୍କର ହାଇଟ୍ ଆଉ ବଢ଼େନି। ଆପଣମାନେ ନିଜେ ମାର୍କ କରିଥିବେ, ଆପଣଙ୍କର ଭୁସ୍ ଭୁସ୍ ହେଇକି ମ୍ୟାଟ୍ରିକ୍ ପରେ ଆପଣଙ୍କର ହାଇଟ୍ ବଢ଼ିଯାଇଥିବ, ଡେଙ୍ଗା ହେଇଯାଇଥିବ, କିନ୍ତୁ ତାପରେ ଆପଣଙ୍କର କନଷ୍ଟାଣ୍ଟ ଆସିଯାଏ, ଗ୍ରାଜୁଏସନ୍ ପରେ ଆପଣ ପୁରା ସେମ୍ ହେଇଯାଆନ୍ତି, ଓକେ, ଆଉ ବଢ଼ନ୍ତିନି। ତ କେବଳ ଆପଣଙ୍କର ଯେଉଁ ରହୁଛି 0.5 କିମ୍ବା 1 ସେଣ୍ଟିମିଟର, ସେଇଟା କେବଳ ଫିଜିକାଲି ଏକ୍ସରସାଇଜ୍ ଆପଣ ଯଦି କରୁଥିବେ ତାହେଲେ ହିଁ ବଢ଼ିବ, ନହେଲେ ଆଉ କୌଣସି ମାଧ୍ୟମ ନାହିଁ ବଢ଼େଇବା ପାଇଁ, ଓକେ। ତ ଦେଖନ୍ତୁ 2-3 ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ, ଆପଣ କେବଳ ଏକ୍ଜାମ୍ ପାସ୍ କରିବାର ଅଛି, ଆପଣଙ୍କୁ ସେଠି ହିରୋ ବନିବାର ନାହିଁ କି 5 ହାତ ବଢ଼ିଗଲେ ମୋର ହିରୋ ବନିଯିବି କିମ୍ବା 10 ସେଣ୍ଟିମିଟର ମୋର ବଢ଼େଇଯିବ, ନା ସେମିତି ଦରକାର ନାହିଁ। ଆମକୁ ମାତ୍ର 1 ସେଣ୍ଟିମିଟର 2 ସେଣ୍ଟିମିଟର ଭିତରେ ବଢ଼େଇବାର ଅଛି, ଆଉ ଏକ୍ଜାମ୍ ପାଇଁ ଆମେ ଫିଟ୍ ରହିବାର ଅଛି, ଯେମିତି ଆମେ ଫରେଷ୍ଟ ଗାର୍ଡ଼ରେ ୱାକିଂ କରିପାରିବା, ଓକେ। ସେଇ ଯେଉଁ କ୍ୱାଲିଫାଏ ଆମର ରହିଛି ହାଇଟ୍ରେ, ସେଇଟା ଆମେ କେବଳ ପାସ୍ କରିଗଲେ ସରିଲା, ଆମର ଆଉ ହାଇଟ୍ ବଢ଼େଇବାର କିଛି ଆବଶ୍ୟକତା ନାହିଁ ଲାଇଫ୍ରେ। ସୋ ପିଲାମାନେ ପ୍ରଥମ ଡାଉଟ୍ ଥିବ, ଯେଉଁ ଆପଣଙ୍କର ଭେନ୍ୟୁକୁ ଗଲେ ସେଇଠି ସେଟଅପ୍ଟା କେମିତି ଥିବ, ଦେଖନ୍ତୁ ପ୍ରଥମରୁ କ୍ଲିୟର୍ କରିଦେଉଛି, ଆପଣଙ୍କର ସେଟଅପ୍ଟା ଆପଣ ଭାବୁଥିବେ କି ଆପଣଙ୍କର ଗୋଟେ ମେଜରିଂ ଟେପ୍ ନେବେ, ଗୋଡ଼ରେ ଲଗେଇଦେବେ, ଏମିତି ମାପିଦେବେ, ସେମିତି ହୁଏନି ପିଲାମାନେ। ଆପଣଙ୍କର ସେଟଅପ୍ ତାଙ୍କର ଥାଏ କ'ଣ ନା, ଗୋଟେ ବେସ୍ ଥିବ, ଓକେ, ବେସ୍ ମାନେ ଗୋଟେ ପ୍ଲେଟ୍ ଥିବ, ତା ଦେହରେ ଗୋଟେ ବାର୍ଟେ ୱେଲ୍ଡିଂ ହେଇଥିବ, ସେ ବାର୍ରେ ଗୋଟେ ଏମିତି ଥିବ ପ୍ଲେଟ୍ ଯେଉଁଟାକି ଆପଣଙ୍କର ଫ୍ଲେକ୍ସିବୁଲ୍ ଥିବ, ମାନେ ଅପ୍ ଆଣ୍ଡ ଡାଉନ୍ କରିପାରୁଥିବେ ଆପଣଙ୍କର ଆକର୍ଡିଂ ଟୁ ହାଇଟ୍, ଆପଣଙ୍କର ସେ ସେଟାକୁ ଫିକ୍ସ କରିପାରୁଥିବେ, ଯେମିତିକି ଆପଣଙ୍କର କହିଲି ଯେ 168 ହେଇଗଲା କିମ୍ବା 158 ହେଇଗଲା କିମ୍ବା 153 ହେଇଗଲା, ଆକର୍ଡିଂଲି ଆପଣଙ୍କର ସିଏ ସେଟାକୁ ଅପ୍ ଡାଉନ୍ କରିପାରିବେ, ଓକେ। ପିଲାଙ୍କୁ କେବଳ କହିବେ ଯିବା ପାଇଁ, ସେମାନେ ଯିବେ, ଯାହାର ଚୁଟି ଏଠି ବାଜିଯିବ ମାନେ ହେଡ୍ ବାଜିଯିବ ସେମାନେ କ୍ୱାଲିଫାଏ କରିଯିବେ, ଯାହାର ନ ବାଜିବ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ, ଓକେ। ଆଉ ବହୁତ ଜାଗାରେ କ'ଣ ଥାଏ ନା, ଆପଣଙ୍କର ସେଇ ଟାଇପ୍ର ଥାଏ ଗୋଟେ, ଯେମିତି ଆପଣ ଦୁଆର ବନ୍ଧ ଯେମିତି ଡେଇଁକି ଯାଆନ୍ତି ସେଇ ଟାଇପ୍ର ଆପଣଙ୍କର ଦୁଆର ବନ୍ଧ ବି ଥାଏ, ଓକେ, ପୁରା ସେଟଅପ୍ ସେମାନଙ୍କର ଥାଏ, ପୁରା ଏମିତି ଚାରିକଣିଆ ଥାଇପ୍ର ରେକ୍ଟାଙ୍ଗେଲ ଭଳିଆ ଆପଣଙ୍କର, ସେଇଥିରେ ଆପଣ ଗଳିକି ଯିବେ, ଯଦି ଗଳିକି ଗଲେ ବାଜୁଛି ତାହେଲେ ଆପଣଙ୍କୁ କ୍ୱାଲିଫାଏ କରିବେ, ଯଦି ନ ବାଜୁଛି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। କୌଣସି ମିଛ ପ୍ରଚାରରୁ ସବୁବେଳେ ଦୂରେଇକି ରୁହନ୍ତୁ, କେବେ ବି କିଛି ମେଡିସିନ୍ ନିଅନ୍ତୁନି, କିଛି ବି ଏମିତି କରନ୍ତୁନି ଯେମିତିକି ଆପଣଙ୍କର ଯାହା ଅଛି ସେଇଟା ବି ଆପଣଙ୍କର ହରେଇଦେବେ, ଓକେ।
तो सेमिति स्टेप नियंतुनी जस्ट गोटे नॉर्मल उपाय रे आपण हाइट बढ़े पारे केमी दुटा तीन टाइम ट्रिक अच्छी मुझे कहूँ बास एति आप मानतु आप जो 0.5 कि 1 सेंटीमीटर जो डिफर करुच्ची आप सपोज 168 मांगी आप 167 अच्छी कि 167.5 कि 168.5 मैंने 0.5 अधिका अच्छी कि आपको डाउट रोच कि सिलेक्ट हेबी कि ना सो पाने आम दुईटा तीन टाइम भूल करती मेजरमेंट बेले से भूल गुड़िक देखेदेव कमी आप से भूल जब न करेंगे तो आपर हाइट निहाती भावे गोटे सेंटीमीटर कि हाफ सेंटीमीटर बढ़ी जो ओके तो प्रथम जिनस हूँ आम जो ठिया होम ठिया होटा पूरा संपूर्ण भाव भूल कहीं आप देख तल पोजिशन ये गोडर फांका रहा ये आप हाइट कमीगला ये सब आप मार्क करेंगे ओके देखो एमती ठिया हे जी आपड़े निहाती भाव आप हाइट बढ़ो ओके आपड़ जब मो सामने अच्छे निहाती देखते जिते आप फाड़े गोड़ से हाइट कमी कमी जी तो ये जो जिनसटी आप मेजरमेंट बेले जमा भी करेंगे आप ठिया हो आप सब ट्राए करेंगे सीधा ठिया हे सीधा ठिया हेल्ले आप हाइट जो 0.5 कि जो फोर्स देवे ये जो आप डायफ्राम अच्छी रिप्स अच्छी एगुड़ा सब मसल जो टाइट करके आप ठिया हो हाइट कमी सब फ्री करेंगे मसल को फ्री केमी करेंगे आ गए ट्रिक कौन देखो एमती ठिया होगले ओके ठिया हालापर दीर्घ निश्वास ने आप तापरे पूरा छाड़ देबे बुझेला आपण निजे करिक देखंथु जेते आपण मसल को फ्री रखिबे सेते आपणकर हाइट टिकेट के बढ़िबे निहाती भाबे आपण जदि गोटे ट्राई करिबे गोटे लेवल पर्यंत सपोज आपणकर घर कि किंबा कोट गछरे गोटे किछि बांधी दियंथु आपणकर हाइट रो जस्ट पाखा पाखी लेवल रे सबु बेले ट्राई करंथु सेठी आपण मुंडोटा को बजेया पे ओके सेटा गोटे हैबिट जदि आपण करिबे एबेठु निहाती भाबे आपणकर जो रहिछि मसल सेटा आप ढिला ओके ढिला केमी हम आप रनिंग करूँ आप वाकिंग करूँ स्कीपिंग जदि हूँ करूँ भलिबल खेलतु भलिबल सब डेंगी मारती ओके तो डेईले आप कौन हम ना ये जो मसल सब ढिला ढिला कौन हम ना से जो 1 mm हूँ 2 mm हूँ आप निहाती भाव बढ़ो सो पे बहुत पिला कौन करते भूलभाल निजर हाइट मापी देते से कटि जाती तो मुझे कहि निहाती आप भलसे मापतु कहीं आपत एफर्ट देते रिटर्न रे कि हाइट्रे कटि जाए बहुत दुख लगे आपण तो मुझे कहूँ आप हाइट मापी दिंतु जब फर्म पकईंट निहत भाव हाइट मापतु आउ कि एक्सरसाइज करूँ जहाँ मुझे कहली से गुड़ा सब मानतु मे भी आप 0.5 कि 1 सेंटीमीटर पाखापाखी हाइट थी आप इनक्रिज करेंगे ओके तो देखो जो रही आप जो प्लस और माइनस 1 रही 1 सेंटीमीटर ओके गैप रही 168 प्लस 1 कि माइनस 1 से पिला देखु भाग्य उपर निर्धारण कर देखो गोटे गोटे पिला कौन अच्छा 167 रे अच्छा देखो इवेंट स्टार्ट हाँ को टाइम अच्छी आप फास्ट जो मेजरमेंट हम से फास्ट फास्ट आप धीमा चले ओके पूरा परफेक्टली आप देखती पूरा हाइट देखती ओके जदि आप पड़ जाए आप क्रिटिकाल पारे कहीं 168 ही आपको सी देखिए पूरा पूरा चमिकी देखिए दु तीन जन से ठिया होते ओके सैड्रु देखिए सीधा देखिए सब आड़ देखिए जदि आपणकर लास्ट आड़ रहा देखो इवेंट स्टार्ट होबार अच्छी तो लास्ट आड़ रही बहुत पिला आसी फॉरेस्ट गार्ड रो अच्छी आपणकर फॉरेस्टर रो फिजिकल दबापे तो लास्ट आड़ जो पिला रही ततरिया भावे आइदर काटि दिंती ना आलाउ कर दिंती जो जो मैंने रही 167.5 कि 167 से दरकार पड़े पास कर ओके लास्ट बेलू ततरिया आउ 169 जो रही बॉर्डर लाइन 168.5 कि 168 से दरकार पड़े कटि जाती तो जदि आप निहाती मेजरमेंट कर 168 अच्छी कि 168.5 अच्छी कि 169 अच्छी मैंने आपत जानुंजे मुझे एलिजिबल तेल से आप क्लेम करेंगे जदि आप काटि दि जाऊँगी आपड़ी क्लेम करेंगे आउ थे मापतु ओके आप सीधा ये ठिया हूँ पूरा आपंकर पूरा जोश लगे दिखाँ कहीं आप जो टी जोश ना आपको क्वाफाई करदेव फिजिकाल एक्जाम राइट तो जॉब भी आपको मिल जाइपे तो से केस्रे आपति से रईट अच्छे आपड़ीपारे मोर आउ थे मेजरमेंट हो ओके तरतरिया जो मेगला तो भल कथ 167.5 कि 168 पास करेंगे से तो जिंगा लगा ओके तो पे से केस्रे आप 1% लक थाए ना से सात दिए तापर पे आप रोचे कौन ना द्वितीय ट्रिकटा रोचे आपंकर जो रहा चुट्टी काटे ओके चुट्टी कहीं काटे देखो आप नुहे आप पूरा जेल लगे पूरा सीधा करदे थे जेल लगे सीधा करदे थे आ 2 सेंटीमीटर 3 सेंटीमीटर बढ़ेदेवे से बोका ना से पूरा ट्रेंड होके आपत चुट्टा को रखी थे जमीक आप जस्ट बाजु थे ओके से बेले बेले स्केल पकईकि भी एम चलाके
ସ୍କେଲଟା ପଳେଇଲା ତାହେଲେ ଆପଣ ଡିସ୍କ୍ୱାଲିଫାଏ। ତ ସେ ଦେଖନ୍ତୁ ସେଇଟା ବିଭିନ୍ନ ଭେନ୍ୟୁରେ ବିଭିନ୍ନ ଥାଏ, ଓକେ ସେମିତି କିଛି କହିହେବନି, ବଟ୍ ଆପଣ ଚୁଟିଟାକୁ ଯେମିତି ରଖନ୍ତୁ ଜମା ବି ନଣ୍ଡା ହେଇଯିବେନି। ଆପଣ ଦେଖନ୍ତୁ ବହୁତ ପିଲା କ'ଣ କରନ୍ତି ନା, ଆମେ ଫରେଷ୍ଟ ଗାର୍ଡ ପାଇଁ ଯାଉଛୁ ଫିଜିକାଲ ଦେବୁ, ପୁରା ମିଲିଟାରୀ କଟ୍ କରିକି ପୁରା ଛୋଟ ଛୋଟ କରିକି ପଳେଇବେ, ସେଇଠି କ'ଣ ହବ ନା ଆପଣଙ୍କର ସେଇ ଯେଉଁ ଚୁଟିର ଯେଉଁ 1 cm କିମ୍ବା 0.5 କିମ୍ବା 2 mm 3 mm ବି ହେଲା, ସେଇଟା ଆପଣଙ୍କୁ ସେଭ୍ କରିଦେବ ଆପଣଙ୍କର ଫିଜିକାଲ ଏକ୍ଜାମ୍ ପାଇଁ। ବୁଝିପାରୁଛନ୍ତି ମୁଁ ଯେଉଁ ଛୋଟିଆ ଛୋଟିଆ ପଏଣ୍ଟ କହୁଛି ପିଲାମାନେ, ଏଇଟା ଏତେ ଛୋଟ ପଏଣ୍ଟ ହେଲେ ବି ବହୁତ ବଡ଼ ଜିନିଷ ଆପଣମାନଙ୍କ ପାଇଁ। ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ ଠିଆ ହେବେ କେମିତି, ଓକେ ଏମିତି ଠିଆ ହେବେନି, ଏମିତି ଠିଆ ହେବେ। ଦ୍ୱିତୀୟ ଜିନିଷ ହେଉଛି ଚୁଟି ରଖିବେ, ଚୁଟି ରଖିବେ ମାନେ ନୁହେଁ ଯେ ପୁରା ଏମିତି କରିକି ପୁରା ବଡ଼ ଚୁଟି ରଖିକି ଆପଣ ପୁରା ଫୁଲେଇ ଦେବେ, ସେମିତି କରିବେନି, ଜେନ୍ୟୁନ୍ ଟାଇପ୍ର ରଖିବେ ଯେମିତି ଆପଣଙ୍କର ଲାଗୁଥିବ ହଁ ମୋର ଚୁଟି ଅଛି, ସେଇଟା ବି ଆପଣଙ୍କୁ ଟିକେ ତାକୁ ବଢ଼େଇ ଦେଇପାରିବ। ଓକେ